आज बहुत दिन पर आउ थे भिडियो आसी समस्त को शुभ सकाळ गुड मॉर्निंग। आम आज बाहर गोटे जगह को आउटी जाऊँ आम भिडियो देखु आपको जापर नरसिंह पूरा बैग फैग बैग नेबू ये बाहर की रेडी मु भी रेडी लाइन कटिगला हेलमेट धर चलान 3000 कटिला ब्लॉग ओ माय गॉड मो बोर्ड माड़ी बोट माड़ी आप मुझे दिस इज कोना एला कोने को लगता है ना तुम मना पकड़ो पड़े बाइक चलेगा देख तो नहीं फाइनली बाहरी गलु हम रूम रु जाऊ महालक्ष्मी महालक्ष्मी रे जिलाटा टे छुट्टी नहीं कि आसो हमें फाइनली आसिक पहुंची जाइए चेन भाई रूम रे सी बनैला बेले मुझे छाड़देली पूरा सी ब्लॉग कला बेले मुझे छाड़देली समस्त कले ठीक नहीं हारी गली तो प्रेम रे मु बाहर की रेडी चलो रेडी कर मोर इंटरेस्ट दबो तो थोड़ा बाजू नहीं तो डिस्कनेक्ट हो जाउची बहुत प्रॉब्लम देखो एटा पूरा कंटा कंटा पूरा सेट कर रखी देछ ना के अवस्था नाही रे देखु नहीं खाली भेड़ भाणी की पड़सी ए की देखौ बे हैं एक तो लेट हो गेलै लेट होला कहला की करो तमे तो लेट हमें पड़ले कार्य रे हां टिके रो किलोमीटर देखि के आसे बैटरी होती अरे बैटरी अच्छी मु मोर पर विश्वास नै वाला मु कोन ठकी दउ ना इसो तो मत गोटे विश्वास कर तो सचिन भाई तुम मत बहुत गाधेला चलो पड़े गेमलटा मुझे धरमी क्रेटाटा देव खाओ क्रेटाटा मोर राजधानी एक्सप्रेस राजधानी एक्सप्रेस रो गंजा लड़ाई चलू आम बाहरलु
ଲେଟ୍ ତ ହେଇଗଲାଣି ସକାଳୁ ବାହାରିବା କହିଦେଇକି ଲେଟ୍ ଭଦ୍ରକ ହବ ଟିକେ ଆଉ କ'ଣ କରିବା ଆଉ 8ଟା ବେଳୁ ଯିବା କହିଦେଇକି 10ଟା ତମେ ତ ଆଇଲ 10ଟା ବେଳେ 10ଟା 10ରେ ତମେ ପହଞ୍ଚିଲ। ତମେ ବାହାରିଲା ଆମେ ବାହାରିଲୁ ଆମର କ'ଣ ଅଛି ହେଲମେଟ୍ ଧରିତ ଚାଲାଣ କଟୁଛି 4000 କେଉଁଝର କୋନା ହେଇନି ପହଞ୍ଚି ଯାଇଛୁ ଆମର ଏଇଠି କୋଉଠି ଗୋଟେ ଭିତରେ ସୁଟ୍ ହବାର ଅଛି ସମସ୍ତଙ୍କୁ ତ ସୁଟ୍ କରାହବ ଆଉ ଆଜି ପୁରା ମସ୍ତି ହେବ ଆଉ ଟିକେ ଫୋନ୍ ଲାଗୁନି ସେଇଠି କୋଉଠି ଉଠିବ ଏ ଉପରକୁ ପିଣ୍ଟୁ ବାବୁ ଯାଉଛନ୍ତି ନା ବେ ସେଇ ଉପରଟା କରିବୁ ନା ଆଉ ବାତ୍ୟା ନା ଅଲଗା ପ୍ରକାର ବାତ୍ୟା ଟିକେ ଫୋନ୍ କଲା ଆକାଶ ଭାଇ ଆଉ ଗୋଟେ ବଢିଆ କିଛି ଦିଅ ଗୁଡିକୁ ଲୁକା ଦେଇଥିବ ତାପରେ ତମେ ଛିଡ଼ା ହବ ତାପରେ ଗୁଡି ବି ଛିଡ଼ା ହେଇକି ଗୁଡି ତମକୁ ପେଲି ଦେବ ଦୌଡ଼ିକି
ଦୁଇଟା ସଟ୍ ଅଛି ଅଲଗା ଅଲଗା ସଟ୍ ଅଛି ହଁ ତାମାନେ ଗୋଟେ ଅଛି ମୁଁ ତାକୁ ଲୁକ୍ ଦେଇଥିବି ବାସ୍ ହେଲା ଆଉ ଗୋଟେ ସେ ଛିଡ଼ା ହେଇକି ତମକୁ ପେଲିବ ଆଉ ତମେ ଏମିତି ଭଲ ଲାଗିବ ନାଇଁ ଭଲ ଲାଗିବ ନାଇଁ ସେଇଟା ଏଇଟା ଆସିବ ହେଲା ଏଇଟା ଅଛି ହେଲା ଗୁଡ଼ି ଖୋଲିକି ଦେଇଛ ଉଠିକି ଆସିବ ତାର ଗୁଡ଼ି ଆସିବ ହେଲା କିଏ ଉଠିକି ଆସିବ ତମେ ଉଠିକି ଆସିବ ହେଲା ଆରେ ଗୁଡ଼ି ମୁଁ ତ ଏଠି ସିନେମାଟିକ୍ ଲୁକ୍ ନେଇଯିବି ମୁଁ ପଳେଇ ଆସିଲି ସୁଟିଂ ଚାଲିଛି ସେପଟେ ଏବେ ରୋ ସରିନି ସନ୍ଧ୍ୟା ହେଇଗଲାଣି ମୁଁ ଟିକେ ପାଟନା ପଳେଇ ଆସିଛି ବାହାଘରିଆ ଗୋଟେ ଅଛି ଆଟେଣ୍ଡ କରିବା ପାଇଁ ଆସିଛୁ ସାର୍ଙ୍କ ସହିତ କିଛି ସମୟ ପରେ ବାହାରି ଯିବୁ 10ଟା ପୂର୍ବରୁ କେଉଁଝରରେ ପହଞ୍ଚିଯିବୁ ଆଉ ଏଇ ବୋଧେ ତାଙ୍କର ଡିଜେ ଗାଡ଼ି ସେପଟେ ରହିଲା ସେ ବୋର ଗାଡ଼ି ସେପଟେ ହେଲା ପାଟନାର ପୁରା ମେନ୍ ମାର୍କେଟ ତ ଏଇ ନାସ୍ତା ଦେଇଛନ୍ତି ଖାଇବା ପାଇଁ କ'ଣ ଅଛି ଦେଖିବା ନାସ୍ତାରେ ଟାଇମ୍ 7:44 8ଟା ବାଜିବ କେଉଁଝରରେ ପୁଣି ମୁଁ ଖାଇ ଦେଇଥିଲି ଗୋଟେ ମିଠା ଅଛି ରସଗୋଲାଟେ ଇଏ ବୋଧେ ବରା ଚାଉମିନ ସିଙ୍ଗଡ଼ା ଏବେ ତ ଜଷ୍ଟ ଚାଉମିନ ଖାଇକି ଆସିଛି ଏବେ ଆଉ ଥରେ ଚାଉମିନ ସିଙ୍ଗଡ଼ା ଆଜି ଭାଇ ଦ୍ୱିପହରେ ଖାଇ ନଥିଲି ବୋଲି ଆଜି ସନ୍ଧ୍ୟା ଟାଇମ୍ରେ ଏତେ ଖାଇବା ପାଇଁ ମିଳୁଛି ବୋଧେ Sorry ass DJ.